ଚୋପାଡା ପୋଲଟା ତ ବନା ହେଇନି, ମୁଁ କେମିତି ଉଡିକି ଯିବି ନା କଣ? ଏଇଟା ପୁରା ପୋଲ ବନା ହଉଛି ଦେଖୁନ। ଏତେ ଦୂର ଭାବନି, କଂକ୍ରିଟ ପୋଲ ଭାବିଥିଲ ଆପଣ? ଭାବି ଆମକୁ ଚାନ୍ଦିନୀ ଆକା କହିଲା ପୋଲ ହବ ଯିବ, ଇଏ ସାତ ଜନ୍ମର କଥା ନାହିଁ ଆଜ୍ଞା। ଏମାନେ ଦେଖୁନ ଏଣେ କ'ଣ ଇଞ୍ଜିନିୟର ମାନେ ପୋଲ କରୁଛନ୍ତି ନା କ'ଣ? ଏମାନେ ରେଡିମେଡ୍ ଇଞ୍ଜିନିୟର, ହଁ, ବାଉଁଶରେ ବତାରେ କାଠରେ ଆକା ମିଶେଇକି ସେ ପୋଲଟା ଗଢ଼ୁଛନ୍ତି, ବୁଝିପାରିଲେ? ଆଉ ଆପଣ ଏତିକିରେ ତ ବୁଝିସାରିଥିବେ ଏମାନେ ଗୋଡ଼ ହାତ କେତେ ପଡ଼ିଥିବେ, ଆମର ମନ୍ତ୍ରୀ ନେତାମାନଙ୍କର କେତେ ରିକ୍ୱେଷ୍ଟ କରିଥିବେ, ସେଣ୍ଡ କରି ତ ନଥିବେ। ଆଉ ଏମାନେ ତ ଯିବେ ନା, ନା ସେମିତି ରହିଯିବେ? ଆଉ ସେ ଗାଁରେ କିଏ ଡେଲିଭରି ହବ ହେଲେ, କାହାର ଦେହ ବାଦି ହବ ହେଲେ, ସେ ଗାଁରେ କିଏ ପାଠ ପଢ଼ିଗଲେ ମାତ୍ର ଏପଟୁ ତ ଆସିବ ନା, ନା ଆସିବନି? ହେଲେ ତାଙ୍କ କଥା ସେ ନିଜେ ବୁଝିଲେ, ଆଉ ନିଜେ ଦେଖନ୍ତୁ କେମିତି ପୋଲ ସବୁ ମିଶିମିଶି କରୁଛନ୍ତି। ଏଥିରୁ ତ ଆପଣମାନେ ଜାଣୁଥିବେ ମାହାଳିଆରେ ତ କେବେ ପୋଲ ହେଉନଥିବ ଆଜ୍ଞା। ସେ ଗାଁର ଲୋକମାନେ ନିଜ ପକେଟରୁ ପଇସା ଦେଇକି କାଠ କିଣିକି ପଥର ଧୋଇକି ମାତ୍ର ସେଇଠି ପୋଲଟା ବନଉଛନ୍ତି। ଭାଇନା କ'ଣ କହୁଛନ୍ତି ଶୁଣୁନାହାନ୍ତି? ପାଞ୍ଚ ଛଅ ବର୍ଷ ହେଉଛି ଏ କାଠ ପୋଲ ବର୍ଷ ବର୍ଷ ତିଆରି କରୁଛନ୍ତି। ବର୍ଷା ଦିନ ହେଲେ ପାଣି ମାଡ଼ି ଆସୁଛି, ଏଇଟା ଧୋଇ ହେଇଯାଉଛି, ଆଉ ଥରେ ନୂଆରେ ନିର୍ମାଣ କରୁଛନ୍ତି। ଇଲେକ୍ସନ୍ ଆସିଲେ ସେତେବେଳେ ହଁ ବୋଲି କହୁଛନ୍ତି, ତାପରେ ଚୁପଚାପ ରହିଯାଉଛନ୍ତି। ଏଇଟା କଲେ ରାୟଗଡ଼ା ଯିବା ପାଇଁ ତାଙ୍କୁ ସୁବିଧା ହେବ, ତାପରେ ଶିବର ପାଇଁ ପ୍ରାଥମିକ ଚିକିତ୍ସା ଅଛି। ଠିକ ହେ ଭାଇନା, ନିଜ କାମ ନିଜେ କରିବେ, ଆଉ କ'ଣ କର, କିଏ ବୁଝିବନି ହେଲେ ଠିକ କଥା। ଯୋଉଟା କହିଛନ୍ତି ମାତ୍ର ସେଇଥିରେ ପୁରା ଅଡ଼ି ରହିବେ। ଠିକ, ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ସ୍କୁଲ ପିଲାମାନେ ପାଠ ପଢ଼ୁଛନ୍ତି, ସେ ଆମର ମାଝିଗୁଡ଼ା ଯାଉଛନ୍ତି 10-15 କିଲୋମିଟର ଏତେ ଦୂରକୁ, ସେଥିପାଇଁ ପିଲା ବି ରହିଯାଉଛନ୍ତି ଗାଁରେ, ଯାଉନାହାନ୍ତି। ଆମର ସେମିତି କାଠ ବୁଲି କରାହେଇଛି, ଏ କାଠ ଆଣିକରି ଡଙ୍ଗରଠୁ ଆଣିକରି ଟ୍ରାକ୍ଟରରେ ଲୋଡ଼ କରିକି ଆଣିଲୁ ଆଉ କଲୁ ବିରିଜି। ସରକାର ତ କିଛି ଦେଖୁନାହାନ୍ତି, କହିଲେ ବି ଜିତିବା ପାଇଁ କାଣ ଦେଉଛନ୍ତି? ଜିତିବା ପାଇଁ ଦିଅନ୍ତୁନୁ, ଭୋଟ ଦେବାକୁ ହିଁ ଜାଣିନୁ। ଯଦି ତମେ ଆମର କରିବନି ବୋଲେ ଆମେ ବି ଆପଣଙ୍କର କିଏ ଚିଣିଲୁ? ଆଗ ଛକ ଦେଖ ଭାଇ, ଆମେ ଯେମିତି ନିଜ ପୋଲ ନିଜ ହାତରେ କରିଛୁ, ତମେ ସେମିତି ନିଜ ହାତରେ 4-5 ଭୋଟ ନିଜେ ଦେଇଦେବ ଯାଅ। ଆଜ୍ଞା, ଇଏ ହେଉଛି ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀର ଦୃଶ୍ୟ। ଆଜ୍ଞା, ସେଇଠି 3 ପଞ୍ଚାୟତର ଲୋକ ନଈ ଏପଟରୁ ସେପଟ ଯାଆନ୍ତି, ସମସ୍ତଙ୍କର କାମ ଅଛି ଆଜ୍ଞା। ଆଉ ସେ 3 ପଞ୍ଚାୟତ ହେଉଛି ସକର ପାଇଁ ମଝିଗୁଡ଼ା ପୋଲମା। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ଆଜିକୁ 5 ଖଣ୍ଡେ ହେଲା ଏଭଳିଆ ଆମେ କାଠ ବ୍ରିଜ କରିକି ଯିବା ଆସିବା କରୁଛୁ, ଆଉ ଡେଲିଭରି ପେସେଣ୍ଟ ଆଉ ଆମର ସ୍କୁଲ ଛାତ୍ରଛାତ୍ରୀ ଯାକ ବି କଲେଜ ପିଲା କେତେଟା ଅଛନ୍ତି ତାଙ୍କେ ମଧ୍ୟ ଏଠୁ ଯିବା ଆସିବା କରୁଛନ୍ତି। ଏବେ ଇଲେକ୍ସନ୍ ମୋମେଣ୍ଟକୁ ଆସନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବୁ। ମନକୁ ଜଣେଇଲେ ମଧ୍ୟ ହଁ ହବ ହବ, କାହିଁକି ହବ ନାହିଁ, ଚାଲିଛି ଚାଲିଛି ବୋଲି କହୁଛନ୍ତି, ଜିତି ଗଲା ପରେ ଆଉ କିଏ ପଚାରିବାଟା ନାହିଁ, ବହୁତ ଅସୁବିଧାରେ ପଡ଼ୁଛି ଆଜ୍ଞା। ସରକାର ମୋତେ ଲାଗୁଛି ଚାହୁଁଛନ୍ତି ସବୁ, ସେ ଖାଲି କହୁଛନ୍ତି କି ସର୍ଭେ ପଢ଼ନ୍ତୁ ସର୍ଭେ ପଢ଼ନ୍ତୁ, ବାକି ମୋତେ ଲାଗୁଛି ସବୁ ସେ ଚାହୁଁଛନ୍ତି ସବୁ ବଢ଼ି ଯାଆନ୍ତୁ, କିନ୍ତୁ ପାଠ ନ ପଢ଼ନ୍ତୁ। ପାଠ ପଢ଼ିଲେ ଡାକ୍ତର ହେବେ, ଇଞ୍ଜିନିୟର ହେବେ, କେଉଁଠି କ'ଣ କାମ କରିବେ, ଆଉ ମୂର୍ଖ ଯଦି ହେବେ ଗାଁ ଦାଣ୍ଡରେ ବସି ଖଟି କରିବେ, ଆଉ ଯେତେବେଳେ ଇଲେକ୍ସନ୍ ହେବ ବାଇକ୍ ଧରି ସଡ଼ରେ ତେଲ ପକାଇକି ବୁଲିବେ ନା, ଆଉ ଯଦି ପାଠ ପଢ଼ିଥିବେ କେମିତି ବୁଲିବେ, ସେ ବହୁତ ଚାଲେ। ପରେ ବି ମୁଁ ପୁରା ଗାଁ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣମାନେ ମିଶିକି ଆକା ଏଡ଼େ ସୁନ୍ଦର ପୋଲଟେ ବନେଇଛନ୍ତି। ହୁଏତ ସେ ପୋଲଟା ସଙ୍କଟାପର୍ଣ୍ଣ ହେଲେ ବି ନାଇଁ ମାମୁଠାରୁ କଣା ମାମୁଁ ଭଲ ଆଜ୍ଞା, ଯେତିକି ବି ଅଛି ଚଳିବା ପାଇଁ ନିହାତି ଦରକାର ତାଇଁରେ ଆପଣମାନେ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହେଲେ ସରକାରଙ୍କୁ ଟିକେ ଆଜ୍ଞା ଟିକେ ଉଠାନ୍ତୁ, ତାଙ୍କ କାନ ପାଖରେ ଟିକେ ବଇଁଶି ବଜାନ୍ତୁ, ସେ ଉଠନ୍ତୁ ଯେ ଦେଖନ୍ତୁ ଲୋକମାନଙ୍କର କି ଅବସ୍ଥା ହେଉଛନ୍ତି, ଆଉ ନିଜ ପାଇଁ ନିଜେ ପୋଲ ଗଢ଼ିବା ବି ଷ୍ଟାର୍ଟ କରିଦେଲେଣି, ଆଉ କ'ଣ କରିବେ।
ଭୋଟ୍ ନେବାପାଇଁ ଖାଲି ଆସ ଆସ ତାପରେ କଥାବାର୍ତ୍ତା ମୁଁ କହୁନି ଭାଇ ସେ ଗାଁ ଲୋକ କହୁଛନ୍ତି ହେଲେ ଏବେ ସମୟ ଅଛି ଆପଣମାନଙ୍କୁ ମୋତେ ଡାଟା ବାଏ ବାଏ କରିବାକୁ ପଡ଼ିବ ହେଲେ ଆପଣମାନେ ବିଲକୁଲ ଟେନସନ୍ ଦିଅନ୍ତୁନି ମୁଁ ଯେମିତି ଏକା ଯାଇଛି ସେମିତି ଆସିବି ପୁଣି ଗୋଟେ ଫ୍ରେଶ୍ବାଲା ଏପିସୋଡ୍କୁ ନେଇକି ଯେଉଁଠି ଥିବ ଖାଣ୍ଟି 24 କ୍ୟାରେଟ୍ ସତ କଥା ଖାଲି ସତ କଥା କେବଳ ସତ କଥା ସେପର୍ଯ୍ୟନ୍ତ ଆଜ୍ଞା ନିଜେ ହସନ୍ତୁ ଅନ୍ୟକୁ ହସାନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସିଲେ ଆଜ୍ଞା ବିଲକୁଲ ଟେକ୍ସ ପଡ଼ୁନି।